darasijha roseiku. darasijha na kachasijha ba? Eta bujiparini. Rosei kare auto rosei karo. Holo ଟିକେ କଲ। darasijha rosei mane ଏଠିକି ଝିଅ ଆସନ୍ତି darasijha rosei କରନ୍ତି। ଓହୋ ଛାଡ଼ କଣ ରୋଷେଇ କରିବା କଥା ରୋଷେଇ କର। ମୁଁ ଆଜି ଦର୍ଶକ ମାନଙ୍କ ପାଇଁ ଆଣିଛି ବିଶ୍ୱ ପ୍ରସିଦ୍ଧ ମଟନ ଗୁଣ୍ଡି। ବୁଝିବ ନା ଆଉ ମଟନକୁ ଆଣିକି କିମା କରିକି ଗୁଣ୍ଡ କରିକି ହେଡ଼ା କୁହନ୍ତି ମଟନ ଗୁଣ୍ଡି। ହଉ ତାହେଲେ ମଟନ ଗୁଣ୍ଡି ପାଇଁ କଣ କଣ ଦରକାର କୁହ। ମଟନ 1 କେଜି। ତମ ରୋଷେଇ କରିବା ଦରକାର ନାହିଁ ପଳ। ମଟନ ଆସିକି 800 ଟଙ୍କା ହେଲାଣି ତମକୁ କେଜିଏ ଦରକାର। କଣ କରିବା ବିଶ୍ୱ ପ୍ରସିଦ୍ଧ ମଟନ ଗୁଣ୍ଡି ଟିକେ ଖାଇବା ଆଉ। ଯଦି ତମେ ଗ୍ୟାରେଣ୍ଟି ଦବ ଭଲ ଟେଷ୍ଟି ରୋଷେଇ କରିବ ତାହେଲେ ଆମେ କେଜିଏ ମଟନ ଆଣିବୁ। ଏଇ ଗୋଟେ କଥା ଆମ ଗାଁ ଲୋକଙ୍କୁ ପଚାରିଲେ ସେ କହିବେ। ହଉ ତମେ ଛାବୁଲାକୁ ଭିଡିଓ କଲ୍ କର ଛାବୁଲା କହିବ। ହଉ ଦର୍ଶକ ବନ୍ଧୁ ଆମେ ଏବେ ମଟନ ଗୁଣ୍ଡିର ଟେଷ୍ଟ ଜାଣିବା ପାଇଁ ଛାବୁଲାକୁ ଭିଡିଓ କଲ୍ କରିବା। ହ୍ୟାଲୋ ଛାବୁଲା ଭାଇ ଆମେ darasijha ରୋଷେଇରୁ କହୁଛୁ। ଆମ ଦର୍ଶକ ବନ୍ଧୁ ମାନଙ୍କୁ ଚମ୍ପା ଆପାଙ୍କ ମଟନ ଗୁଣ୍ଡି ବିଷୟରେ କୁହନ୍ତୁ। ହେଲା ମୁଁ ପତଳା ଆଉ ଦୁର୍ବଳ ଥିଲି ମାନେ କେହି ବି ପସନ୍ଦ କରୁନଥିଲେ ଆଉ ମତେ ଲୋକମାନଙ୍କ ସହ ମିଶିବାକୁ ବି ଖରାପ ଲାଗୁଥିଲା। ମୋ ସାଙ୍ଗ ଚମ୍ପା ବାପାଙ୍କ ମଟନ ଗୁଣ୍ଡି ବିଷୟରେ କହିଲା। ମଟନ ଗୁଣ୍ଡି ଖାଇଲା ପରେ ମୁଁ ଷ୍ଟ୍ରଙ୍ଗ ବି ହେଇଗଲି ମୋଟା ବି ହେଇଗଲି ମାନେ ମଧ୍ୟ ମୋ ସହିତ ମିଶିବା ଷ୍ଟାର୍ଟ କରିଦେଲିଣି। ଥ୍ୟାଙ୍କ ୟୁ ମଟନ ଗୁଣ୍ଡି। Sorry ass DJ.